ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ 2020 ନୂଆବର୍ଷକୁ ଧୁମ୍ଧାମ୍ର ସହ ପାଳନ କରାଯାଇଛି। ମସଗୁଲ ହୋଇ ନୂଆବର୍ଷକୁ ସ୍ୱାଗତ କରିବା ସହ ଆନନ୍ଦ ଉଲ୍ଲାସରେ ନୂଆବର୍ଷକୁ ପାଳନ କରିଛନ୍ତି ସମସ୍ତେ। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମଙ୍ଗଳବାର ସନ୍ଧ୍ୟାରୁ ନାଚଗୀତ ଆରମ୍ଭ ହୋଇ ରାତି 12 ବେଳେ ଶେଷ ହୋଇଥିଲା। ରଙ୍ଗୀନ ଆଲୋକ ସାଙ୍ଗକୁ ଡିଜେ ଶବ୍ଦର ଆସର ଜମିଥିଲା ସବୁଠି। ଏଥିପାଇଁ ଯୁବପିଢ଼ିଙ୍କ ମଧ୍ୟରେ କ୍ରେଜ୍ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ଅତିକ୍ରମ କରି ରାତି ଯେତିକି ବଢ଼ୁଥିଲା ନାଚଗୀତର ଆସର ସେତିକି ଜମି ଉଠୁଥିଲା। ଶୀତକାକରକୁ ଖାତିର ନ କରି ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଯୁବକ ଯୁବତୀମାନେ ବିଭୋର ହୋଇ ଉଠିଥିଲେ। ମଡର୍ନ ଗୀତ ସାଙ୍ଗକୁ ଡିଜେ ସାଉଣ୍ଡରେ ଝୁମି ଉଠିଥିଲେ ସମସ୍ତେ। ସ୍ୱାମୀ ଛୁଆ ସହିତ ଆସିକି ଫୁଲ୍ ମସ୍ତି କରୁଛୁ, ଖୁସିରେ ଖୁସିରେ ବିଦାୟ ଦେଲୁ 19କୁ, ଏଣେ 20କୁ ସ୍ୱାଗତ ଜଣାଉଛୁ। ସେ ବି ଏନ୍ଜୟ କରିଛି, ବହୁତ ଖୁସି ଥିଲି କାହିଁକିନା ମୋ ଛୁଆ ଫାର୍ଷ୍ଟ ଟାଇମ୍ ଆସିଛି ମୋ ସାଙ୍ଗରେ, ସିଏ କେବେ ଆସେନି କୁଆଡ଼େ। ଫାର୍ଷ୍ଟ ଟାଇମ୍ ନ୍ୟୁ ଇୟର୍କୁ ଯେହେତୁ ସେ ଛୋଟ ଥିଲା, ଏବେ ବି ଆସିଛି, ତାକୁ ଖାଲି ନିଆ ହେଇଛି, ସିଏ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ନ୍ୟୁ ଇୟର୍ କ'ଣ କେମିତି ସେଲିବ୍ରେଟ୍ କରାଯାଏ। ସହରର ବିଭିନ୍ନ ସ୍ଥାନରେ ଜିରୋ ନାଇଟ୍ ସେଲିବ୍ରେସନ୍ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଟାଉନ୍ ହଲ୍ରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବର୍ଷର ଶେଷ ଦିନଟିକୁ ବିଦାୟ ଦେବା ସହ ଇଂରାଜୀ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଏଠାରେ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ପାର୍ଟି। ନାଚଗୀତ ସାଙ୍ଗକୁ ଭୋଜିଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଜିରୋ ନାଇଟ୍ ସେଲିବ୍ରେସନ୍ରେ ଯୁବକ ଯୁବତୀଙ୍କ ସମେତ ବିଭିନ୍ନ ବର୍ଗର ଲୋକମାନେ ସାମିଲ ହୋଇ ଏହାର ଭରପୁର ମଜା ଉଠାଇଥିବା ଦେଖିବାକୁ ମିଳିଥିଲା। ଘଣ୍ଟାରେ 12 ବାଜିବା ମାତ୍ରେ ବାଣ ଫୁଟାଇ ସମସ୍ତେ ପରସ୍ପରକୁ ନୂଆବର୍ଷ 2020ର ଅଭିନନ୍ଦନ ଜଣାଇଥିଲେ। ଦେଖନ୍ତୁ, ଆମେ ବହୁତ ଖୁବ୍ ଧୁମ୍ଧାମ୍ର ସହିତ ଆକୁ ପାଳନ କଲୁ ଏବଂ ପୁରୁଣା ବର୍ଷର ଯାହା ବି ରାଗରସା ଅଛି ତାକୁ ଆମେ ଭୁଲି ଯାଇକିରି ନୂଆବର୍ଷକୁ ହୃଦୟର ସହିତ ଆମେ ସ୍ୱାଗତ କରୁଛୁ 2020କୁ। ୱେଲକମ୍ ଟୁ 2020 ଆଣ୍ଡ ବାଏ ବାଏ 2019। ଆମେ ବହୁତ ଧୁମ୍ଧାମ୍ରେ ସେଲିବ୍ରେଟ୍ କଲୁ, ବାଣ ଫୁଟେଇଲୁ ଏବଂ ଆପଣ ଯେମିତି ଦେଖୁଛନ୍ତି ବହୁତ କାର୍ଯ୍ୟକ୍ରମ ହେଉଛି, ମ୍ୟୁଜିକ୍ କାର୍ଯ୍ୟକ୍ରମ ହେଉଛି, ଡ୍ୟାନ୍ସ ବି ଚାଲିଛି, ନାଚ ଗୀତ ଏସବୁ ଭରପୁର ଏନ୍ଜୟ କଲୁ ଆମେ। ଗୋଟେ ଉଦ୍ଦେଶ୍ୟ ହେଉଛି ଯେ 2019କୁ ଯାହା ବି ବାଦ ବିବାଦ ଅଛି ତାକୁ ବାଏ ବାଏ କଲୁ ଏବଂ 2020କୁ ଆମେ ହୃଦୟର ସହିତ ୱି ହାର୍ଟଲି ୱେଲକମ୍ ଟୁ 2020। ବହୁତ ଖୁସିରେ ବହୁତ ଏନ୍ଜୟରେ ସମସ୍ତେ ପୁରା ଶାନ୍ତି ଶୃଙ୍ଖଳାର ସହିତ ଆମେ ମାନେ ଏଇ ଫଙ୍କସନ୍ଟାକୁ ଆମେ ପାଳନ କରୁଛୁ। ବହୁତ ଦିନ ଆମେ ଅପେକ୍ଷା କରିଥିଲୁ ଏଇ ଦିନଟା କେବେ ଆସିବ, ସବୁଦିନ କାମ ଅଫିସ୍ କାମ ଅଫିସ୍ କାମ ଭିତରେ ଆମେ ସମସ୍ତେ ଅପେକ୍ଷା କରିଥିଲୁ କି ଦିନେ କେବେ ନୂଆ ନ୍ୟୁ ଇୟର୍ଟା ଆସିବ, ଆମେ ତାକୁ ସେଲିବ୍ରେଟ୍ କରିବୁ। ସମସ୍ତେ ଏଇଠି ଦେଖିପାରୁଥିବେ ସମସ୍ତେ ପୁରା ମାନେ ଫୁଲ୍ ଏନ୍ଜୟରେ ପୁରା ଏନ୍ଜୟମେଣ୍ଟ ସହିତ ପୁରା ଫୁଲ୍ଲି ମାନେ କ୍ରାଉଡ଼େଡ଼୍ ଏରିଆରେ ପୁରା ସମସ୍ତ ଭିତରେ ଗୋଟେ ସେଇ କ୍ରେଭିଙ୍ଗସ୍ ଥାଏ କେବେ ଆସିବ ଏଇ ଜିନିଷଟା। 100% ହାତ ଛଡ଼ିଆ କରିବା ପାଇଁ ଚାହୁଁନଥିଲି କାହିଁକିନା ମୁଁ ଆକ୍ଚୁଆଲି ମୁଁ ଜବ୍ କରେ, ମୋତେ ଟାଇମ୍ କେବେ ମିଳେନି, ବଟ୍ ଆଜି ପୁରା ଟାଇମ୍ ମିଳିଛି, ଆଜି ଫୁଲ୍ ପୁରା ଏନ୍ଜୟ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସହରର ବିଭିନ୍ନ ସ୍ଥାନକୁ ରଙ୍ଗୀନ ଆଲୋକରେ ସଜାଯାଇଥିଲା। ବର୍ଷର ଶେଷ ଦିନଟିକୁ ସବୁ ବର୍ଗର ଲୋକେ ଜାକଜମକର ସହ ପାଳନ କରିବା ପାଇଁ ଏକାଠି ହୋଇଥିବା ବେଳେ କେହି ଏହାକୁ ହାତଛଡ଼ା କରିବା ପାଇଁ ଚାହୁଁନଥିଲେ। ନାଚଗୀତ ସାଙ୍ଗକୁ ରଙ୍ଗୀନ ପରିବେଶ ମଧ୍ୟରେ ପୁରୁଣା ବର୍ଷକୁ ମେଲାଣି ଦେଇ ନୂଆବର୍ଷକୁ ସମସ୍ତେ ସ୍ୱାଗତ କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଙ୍କେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।